ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାମିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଯାମିନୀ ସର୍ଟ ବ୍ଲଗ୍ରେ। ଶୀତ ଦିନ ତ ଆସିଗଲାଣି। ଏବେ ସବୁ ପନିପରିବା କମ୍ ରେଟ୍ରେ ଖୁବ୍ ସହଜରେ ମିଳିଯିବ। ଏଥିମଧ୍ୟରୁ ଶାଗ ସମସ୍ତଙ୍କ ଘରେ ସବୁବେଳେ ତିଆରି ହୋଇଥାଏ। ମୋ ବାପାଙ୍କୁ ଶାଗ ବହୁତ ପସନ୍ଦ, ସେଥିପାଇଁ ସେ ପ୍ରତି 2-3 ଦିନରେ ଥରେ ଘରକୁ ଶାଗ ଆଣିଥାନ୍ତି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଶାଗରେ ବାଇଗଣ ପକାଇ ରାନ୍ଧିକି ଦେଖେଇବି, ଯାହା ଖୁବ୍ ସହଜରେ ଓ ଜଲ୍ଦି ତିଆରି ହେଇଯିବ। ପ୍ରଥମେ ଶାଗକୁ ମୁଁ ଭଲ ଭାବରେ ବାଛି ତାକୁ ଅଲଗା କରି ରଖିଦେଉଛି। ଏବେ ଶାଗକୁ ଧୋଇ ତାକୁ ଛୋଟ ଛୋଟ କରି କାଟିଦେବି। ଦେଖନ୍ତୁ, ତାକୁ ଛୋଟ ଛୋଟ କରି କାଟିଦେଇ ରଖିଦେଲି। ଏବେ ଗ୍ୟାସ୍ରେ କଡ଼େଇ ବସେଇ 2 ଚାମଚ ତେଲ ଦେଇଦେଉଛି। ଫୁଟଣ ଟିକେ ଦେଇଦେଉଛି। ପିଆଜ ଓ କଞ୍ଚା ଲଙ୍କାକୁ କାଟିକି ରଖିଛି, ତାହାକୁ ଦେଇଦେଉଛି। ୟାକୁ ଏବେ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିବି। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। କମ୍ ଟିକେ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଫ୍ରାଏ କରିବି। ଏବେ ଛୋଟ ଛୋଟ କରି ରଖିଥିବା ବାଇଗଣକୁ ଏଥିରେ ପକାଇଦେବି। ୟାକୁ ଘୋଡ଼େଇ ଘୋଡ଼େଇ ଅଳ୍ପ ସିଝିବା ଯାଏଁ ତାକୁ କୁକ୍ କରିବି। ଦେଖନ୍ତୁ, ଏହା ଅଳ୍ପ ସିଝିଗଲାଣି। ଏବେ ଏଥିରେ ଶାଗ ଏଡ଼୍ କରିବି। ତାକୁ ଭଲ ଭାବରେ ବାଇଗଣ ସହ ମିଶାଇ ଦେବି। ସ୍ୱାଦ ଅନୁସାରେ ଏବେ ଟିକେ ଲୁଣ ଦେବି। ଏହାକୁ 5ରୁ 10 ମିନିଟ୍ ଯାଏଁ କୁକ୍ କରିବି। ଦେଖନ୍ତୁ, ଶାଗ ବାଇଗଣ ସହ ମିଶି କୁକ୍ ହେଇଗଲାଣି। ଦେଖନ୍ତୁ, ଖୁବ୍ ଶୀଘ୍ର ପ୍ରସ୍ତୁତ ହୋଇଗଲା। ୟାକୁ ଆପଣ ଘରେ ନିଶ୍ଚୟ ଟ୍ରାଏଲ୍ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଓ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତେବେ ଯାଏ ପ୍ରଭୁ ଜଗନ୍ନାଥ ଆପଣଙ୍କ ସପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ରହୁଛି, thank you for watching.